ଘର ନାହିଁ କି ରାସନ କାର୍ଡ ନାହିଁ, ପରଦୁଆରେ ମୁଣ୍ଡ ଗୁଞ୍ଜୁଛନ୍ତି ଦିବ୍ୟାଙ୍ଗ ପଦ୍ମା ପାଙ୍ଗି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବାଙ୍କୁଲି ଗାଁର 33 ବର୍ଷିଆ ପଦ୍ମା ପିଲାଟି ଦିନରୁ ଦୁଇଟି ଯାକ ଗୋଡ଼ ପୋଲିଓଗ୍ରସ୍ତ। ପଦ୍ମାକୁ ଯେତେବେଳେ 3 ବର୍ଷ ହୋଇଥିଲା ବାପା ବୁଦ୍ରା ପାଙ୍ଗିଙ୍କର ମୃତ୍ୟୁ ଘଟିଥିଲା। ବାପାଙ୍କ ମୃତ୍ୟୁର କିଛି ବର୍ଷ ପରେ ମା ବି ଆରପାରିକୁ ଚାଲିଗଲେ। ଯେଉଁ ଭାଇ ଜଣକ ସାହାରା ଦେଇଥାନ୍ତା ସେ ପାଗଳ ହୋଇ ଏଣେତେଣେ ବୁଲୁଛି। ଅଚଳ ଗୋଡ଼ ଦୁଇଟିକୁ ନେଇ ପଦ୍ମା ଗ୍ରାମବାସୀଙ୍କ ଦୟାରେ ବଞ୍ଚି ରହିଛି। ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହେତୁ ଆଣ୍ଠୁ ଉପରେ ଭରା ଦେଇ ଲୋକଙ୍କ ଦୁଆରେ ଝାଡ଼ୁ ଦିଅନ୍ତି। ବାପା ମା ବାହାରକୁ କାମ କରିବା ପାଇଁ ଚାଲିଗଲେ ସେମାନଙ୍କ ଛୋଟ ପିଲାଙ୍କର ଯତ୍ନ ନିଅନ୍ତି। ଏ ବାବଦକୁ ଲୋକେ ଦୁଇବେଳା ଦୁଇ ମୁଠା ଖାଇବାକୁ ଦିଅନ୍ତି। ଲୋକଙ୍କ ବାରଣ୍ଡାରେ କଟିଯାଏ ରାତି। ଖରା ବର୍ଷା ଶୀତ ଅନ୍ୟର ବାରଣ୍ଡା ହେଉଛି ପଦ୍ମାଙ୍କର ଆଶ୍ରୟ। ତେବେ ବର୍ଷା ଋତୁରେ ପଦ୍ମାଙ୍କ ଦୁଃଖ ବଳି ପଡ଼େ। ଆମର ବାବା ମରିଗଲା, ମୁଁ ଏତି ସେତି ମାଙ୍ଗି ଖାଇଲିନି, ମୋତେ କିଏ ନାଇଁ, ଲୋକ ନାଇଁ, ବାକ ନାଇଁ, ଭାଇ ମନ ରହିଲା ଯଦି ବାଇ ଆଇକରି କେନେ କେନେ ଗଲା, ମୋତେ ଚାଉଲ ମିଳେ ନାହିଁ କି ଗୋର ମିଳେ ନାହିଁ କି କାଇତି ଶୋଇବି କାଇତି ରହିବି ବର୍ଷା ବେଲେ, ମୋତେ ତ ଲୋକ ମନ କେନ ସେ ନାଇଁ, ମରିଗଲା ଲୋକର ଘର ପେଜ ମାଙ୍ଗ ଖାଇଲିନି, ବାଣାନି ବାଣାନି କରି କିଏ ଦେବାଏ, ଗୋର ମିଳେ ନାହିଁ କି ଚାଉଲ ମିଳେ ନାହିଁ, ଗୋଟିକି ଡବୁ ସେ ଗାଇକି ମିଳିଲାନି ସେଟା ସେ ଆର କାଇଟା ନାହିଁ କାଇଟା ନାହିଁ। ମୁଁ କଥାର ବାଡ଼ ଆଣିଲାନି, ନ ବାଡ଼ାଲେ ତ ପେଜ ନ ମିଳେ, ନୁନିକି ଧାରିଲାନି, ତା କାଇ ଲକ୍ ଆଛେ ବାକ୍ ଆଛେ, ଏବେ ଆମେ ସେ ଲକ୍ ବାକ୍ ବଡ଼ ବହିନି ପାର ଆଛୁ ଆମେ, ମୁଁ ତାର ଭାଇ ମିଶା ଭାଇ ଆଇକରି ବୁଲିଲାନି, ତାର ବହିନି ମିଶା ସାଣ୍ଟା ଅଛେ, ନୁନିକେ ମାଡ଼ ମାଡ଼ କରସି, କେନେ କେନେ ବାରିଗଲା ଆଛ ତାକର ଜୁଆଇଁ ସମସ୍ତେ ଛୋଟି ଲୋକ ଆରି କାଇତେ ଶୋଇସି, ଆମର ପିଣ୍ଡା ସେ ଶୋଇଲାନି, କାଚର ବାଡ଼ ଆଣିଲା ସେ ଦେଲାଇନି। ବାପା ମା ମରିଯିବା ପରେ ଯେଉଁ କୁଡ଼ିଆ ଖଣ୍ଡକ ଥିଲା ତାହା ମାଟିରେ ମିଶିଗଲା। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବାକୁ ଏବଂ ରାସନ କାର୍ଡ ପାଇଁ ଘୁଷୁରି ଘୁଷୁରି ଅନେକ ଥର ପଞ୍ଚାୟତ ଅଫିସକୁ ଯାଇ ଦରଖାସ୍ତ କରିଛନ୍ତି। ହେଲେ ପଦ୍ମାଙ୍କ ଉପରେ ଆଜି ଯାଏ କାହାର ଦୟା ହେଲାନି। ଦୁଃଖିନୀ ପଦ୍ମାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।